ପ୍ରଥମତଃ ଧନ୍ୟବାଦ ଦେବା ସେ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁଭଳି ଭାବରେ ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ଯେଉଁ ସାହସିକତା ସେମାନେ ଦେଖାଇଛନ୍ତି, ଜଣେ ଥାନା ଅଧିକାରୀଙ୍କର ଏଇଭଳି ଗୁଣ୍ଡାଗିରିକୁ, ଏଇଭଳି ନିର୍ଲଜ୍ଜ ତାଙ୍କର ଯେଉଁ ବ୍ୟବହାରକୁ, ସେଥିପାଇଁ ତାଙ୍କୁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍। କାରଣ ଆଜିକା ଡେଟରେ ବହୁତ ଲୋକ ଅନ୍ୟାୟ ଅତ୍ୟାଚାର ସହି ଯାଉଛନ୍ତି, କିନ୍ତୁ ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। କୌଣସି ନା କୌଣସି ଜାଗାରେ ଚାପର ବଶବର୍ତ୍ତୀ ହେଇ କିମ୍ବା ସେଇ ପୋଲିସ ବାହିନୀର ଓଲଟା କାର୍ଯ୍ୟାନୁଷ୍ଠାନର ଭୟରେ ସେମାନେ ପାଟି ଚୁପ୍ ରଖୁଛନ୍ତି, କିନ୍ତୁ ଏଠି ଏ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଗୋଟେ ଅଭୂତପୂର୍ବ ତାଙ୍କର ସାହସ ଦେଖାଇଛନ୍ତି, ଯୋଉଠି ସେମାନେ ତାଙ୍କର ଆପଣଙ୍କର ପ୍ରଶାସନକୁ ନ ଡରିକି ସେମାନେ ମୁହଁ ଖୋଲୁଛନ୍ତି। କଥା ରହୁଛି ଯେ ଏଇ ଯୋଉ ବାବୁ ଜଣଙ୍କର ଆମେ ଦେଖୁଛେ, ତାଙ୍କର ବ୍ୟବହାରକୁ ଦେଖୁଛେ, ଯେକୌଣସି ଲୋକ ତାଙ୍କୁ ଦେଖିବେ, ତାଙ୍କୁ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ହଉ କିମ୍ବା ଯାତ୍ରାର ଗୋଟେ ସବୁଠୁ ନିର୍ଲଜ୍ଜ ଯୋଉ ଭିଲିଆନ ଥାନ୍ତି, ସେଇଭଳି ତାଙ୍କର ଆଚରଣ, ବ୍ୟବହାର, ତାଙ୍କର ଶାରୀରିକ ଭାବଭଙ୍ଗୀ ଆପଣ ଯେକୌଣସି ବ୍ୟକ୍ତି ତାକୁ ଦେଖିପାରିବ। ଏବଂ ତାପରେ ସେ ଯୋଉଭଳି କଥାବାର୍ତ୍ତା କରୁଛନ୍ତି, ସେ କୌଣସି ଆପଣଙ୍କର ପୋଲିସ ବିଭାଗର ଜଣେ ଅଧିକାରୀଙ୍କ ବ୍ୟବହାର ଯେମିତି ହବା କଥା ତା ସହିତ ଗୋଟେ ମେଳ ଖାଉନି ବା ତାର କୌଣସି ଗୋଟେ ସାମଞ୍ଜସ୍ୟ ନାହିଁ, ସେଭଳି ଦେଖିବାକୁ ମିଳୁନି। ଦ୍ୱିତୀୟ କଥା, ଯେତେବେଳେ କୌଣସି ଗୋଟେ ଅଫିସର ଏଇଭଳିଆ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କର ପୋଲିସ ଅଧିକାରୀ କାର୍ଯ୍ୟ କରୁଛନ୍ତି, ସେତେବେଳେ ତାଙ୍କୁ ଜଷ୍ଟ ଟ୍ରାନ୍ସଫର କରିଦିଆଯାଉଛି ଏବଂ ତାଙ୍କୁ ଅଫିସର ଗୋଟେ ଆଟାଚ କରିଦିଆଯାଉଛି, କିଛି ଦିନ ତଦନ୍ତ ହଉଛି, ତାପରେ ତାଙ୍କୁ ପୁଣି ଥରେ ନେଇକିରି ଆଉ ଗୋଟେ ଭଲ ପ୍ରାଇଜ ପୋଷ୍ଟିଂରେ ଦିଆଯାଉଛି। କଥାଟି ହଉଛି ଏଠି ସେ ଯୋଉ ଚାପୁଡା ମାରିଛନ୍ତି, ଯୋଉ ମାଡ ମାରିଛନ୍ତି, ଏଇଟା ଦିସ୍ ଇଜ୍ ଏ କ୍ରିମିନାଲ ଆକ୍ଟ, ଏଇଟା ଗୋଟେ ଅପରାଧିକ କାର୍ଯ୍ୟ, ଯୋଉ ଯୋଉଥିପାଇଁ ଆଇପିସିରେ ବି ଦଣ୍ଡ ଅଛି। ଆପଣ ଖାଲି ତାକୁ ଟ୍ରାନ୍ସଫର କରିଦେବେ ଯେ ଲୋକେ ଲୋକମାନଙ୍କର ଯୋଉ ଇମ୍ପ୍ରେସନ ଖରାପ ମାନେ ସୃଷ୍ଟି ହେଇଛି ଯେ ପୋଲିସ ବାହିନୀରେ ଏଇଭଳିଆ ଗୋଟିଏ ମାତାହାଲ ଥାଇପାରନ୍ତି, ପୋଲିସ ବାହିନୀରେ ଏଇଭଳିଆ ଲୋକ ଥାନ୍ତି ଯୋଉମାନେ ଏକ୍ସଟ୍ରା ଜୁଡିସିଆଲ ପାୱାର ୟୁଜ୍ କରନ୍ତି। ଆପଣଙ୍କର ଗୋଟେ ଆମର ଯୋଉ ବିଚାର ବ୍ୟବସ୍ଥା ଅଛି, ଆମର ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ପୋଲିସର ରୋଲ କନଫାଇନ୍ ଟୁ ଇନଭେଷ୍ଟିଗେସନ ଓନ୍ଲି, ତାପରେ ବିଚାର ବିଭାଗ ତାକୁ ତଦନ୍ତ କରିବ, ବିଚାର ବିଭାଗ ଯାହା ଦଣ୍ଡ ଦବ ତାକୁ କଣ କରିବେ, କିଛି ଦଣ୍ଡ ଦବାକୁ କିଛି ଲୋକ ଅଛନ୍ତି ସେମାନେ ହିଁ ଦଣ୍ଡ ଦେବେ, ଜେଲ ଭିତରେ ରହିଲେ ଜେଲ ଅଧିକାରୀ ମାନେ ଅଛନ୍ତି, କଣ ପନିସମେଣ୍ଟ ଦିଆହବ।